ଆପଣ କୁହନ୍ତୁ, ଓଡ଼ିଶାର ସ୍ଥାନ ହେଲ୍ଥ ଇଣ୍ଡେକ୍ସ କଥା ଆପଣ ଜାଣିଥିବେ, ନୀତି ଆୟୋଗର ରିପୋର୍ଟ, କେନ୍ଦ୍ରୀୟ ଏଜେନ୍ସିର କେତେରେ ଅଛି? ଏଇଠି ରିପୋର୍ଟ ଅଛି, କୁହନ୍ତୁ, 70 ନମ୍ବରରେ ଅଛି। ଏଇଟା ହେଲା, ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ହେଲ୍ଥର ସ୍ଥିତି କ'ଣ। ଏଠି ମାଇନସ୍ରେ ଚାଲିଛି, ମାନେ ମୋଡରେଟଲି ଇମ୍ପ୍ରୁଭ୍ଡ। ଠିକ୍ ଭାବେ ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ନାହିଁ ରାଜ୍ୟରେ। ରାଜ୍ୟରେ ତ ସବୁ ନାହିଁ, ସ୍ୱାସ୍ଥ୍ୟ ନାହିଁ। କେଉଁଠି ବିଜେଡି କ'ଣ କଲା, କାଶିଲା ଛିଙ୍କିଲା, ଆପଣମାନେ ସବୁ କହୁଛନ୍ତି। କାଶିଲା ଛିଙ୍କିଲା କଥା କହୁନି, ସ୍ୱାସ୍ଥ୍ୟ କଥା କହୁଛି। ଆପଣ ସବୁଦିନେ ବିଜେଡି ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଆପଣଙ୍କ କେନ୍ଦ୍ର ସରକାର ନବୀନ ପଟ୍ଟନାୟକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ଆଉଟ କାହିଁ ଦେଉଛନ୍ତି? ଆୱାର୍ଡ ଆପଣ ଯେଉଁ କଥା କହୁଛନ୍ତି, ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଆପଣ ଆୱାର୍ଡ କଥା କାହିଁ କହୁଛନ୍ତି? କେମିତି ଜଣାଇବୁ ଖରାପ ମୁଖ୍ୟମନ୍ତ୍ରୀ ତାଙ୍କୁ କେମିତି ସେ? ଦିଲୀପବାବୁ, ଆମ ସହ ଦିଲୀପବାବୁ, ଆପଣ ଶୁଣିଲେ ଯେ କେଉଁଭଳି ଭାବରେ ରାଜ୍ୟର ସ୍ୱାସ୍ଥ୍ୟ ସେବା କଥା ଏଠି ତ ଉଠୁଛି। ସ୍ୱାସ୍ଥ୍ୟ ସେବା କେମିତି ଠିକ୍ ହେଇପାରିବ ସେ ଚିନ୍ତା କରିବା ଦାୟିତ୍ୱଟା କାହାର? ରାଜ୍ୟ ସରକାରଙ୍କର। କିନ୍ତୁ ନୀତି ଆୟୋଗର ରିପୋର୍ଟ ଖୋଲାଖୋଲି କହିଦେଇଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ମୋଡରେଟଲି ଇମ୍ପ୍ରୁଭ୍ କରୁଛି, ମାନେ ଠିକ୍ ଭାବେ ବି କରୁନି, ତା'ର ରେଟିଂ ବି ମାଇନସ୍ରେ ଚାଲିଛି। ନୀତି ଆୟୋଗ ଏଇ ତ ରିପୋର୍ଟ ଦେଉଛି ଯେ ପୁଅର ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେବା କ୍ଷେତ୍ରରେ ଆମେ ପୁଅର ଅଛେ, କିନ୍ତୁ ସେଇଟା ନୁହେଁ। କଥା ହେଉଛି ପ୍ରାକ୍ଟିକାଲ ମଧ୍ୟ ସେଇଆ। ଆଉ ଯେଉଁ ବିଜେଡ଼ିର ଯେ ନେତା କହୁଛନ୍ତି ଏଠି, ତାଙ୍କର ଯେ 3 କୋଟି ପାଉଛନ୍ତି ଆଉ 1.5 କୋଟି ନ ପାଇଲେ ସେ କ'ଣ ଅଳ୍ପ ହାତ ଗଣତି କିଏ ପାଉନାହାନ୍ତି, ଏ କଥା କହୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଥିଲେ ଯେ ସମଗ୍ର ଓଡ଼ିଶାର 4.5 କୋଟି ତାଙ୍କ ପରିବାର ସଦସ୍ୟ, ତ ସେ ଯେଉଁ ଆଉ 1.5 କୋଟି କ'ଣ ତାଙ୍କ ପରିବାର ସଦସ୍ୟ ନୁହନ୍ତି କି? ତ ସେ ପ୍ରଶ୍ନରେ ବି ଉତ୍ତର ଦେବାକୁ ପଡ଼ିବ ତାଙ୍କୁ ଯେ 3 କୋଟି ଦେଲେ ତାଙ୍କ ହିସାବ, ମୁଁ କହୁନି, ସେ ମୁଁ ହିସାବକୁ ଯାଉନି। ସେ କହିଲେ 3 କୋଟି ପାଉଛନ୍ତି ଆଉ ଅନ୍ୟମାନେ କିଏ ପାଉଛନ୍ତି ନ ପାଉଛନ୍ତି, ତାହେଲେ ଆଉ 1.5 କୋଟି କ'ଣ ତାଙ୍କର ପରିବାର ସଦସ୍ୟ ନୁହନ୍ତି କି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।